ଆମେ ଫାର୍ଷ୍ଟ ପାର୍ଟରେ ଦେଖିଥିଲେ ମସଲାର ଷ୍ଟଫିଂ କେମିତି ତିଆରି କରିବା। ତାପରେ ଏବେ ଆମେ କରିକି ରଖିଥିବା ମଇଦାକୁ ଆମେ ନେଇଯାଇଛେ। ଏଠି 15ରୁ 20 ମିନିଟ୍ ହେଇସାରିଛି। ତାପରେ ତାର ଗୋଲା ବନେଇକି ମୁଁ ଏଠି ବେଲି ନେଇଛି ଆଉ ଗରମ ତାୱାରେ ଡାଇରେକ୍ଟ ପକେଇଛି। ଏ ମଇଦାର ରୁଟି ଗୋଟେ ସାଇଡ୍ ଭଲସେ ହେଇଗଲା ପରେ ଉଲଟାଇ ଦେବା। ଗୋଟେ ରୁଟିକୁ ଗୋଟେ ଅଣ୍ଡା ହିଁ ନେବା। ଗୋଟେ ଅଣ୍ଡାକୁ ମୁଁ ଏଠି ଲୁଣ ହଳଦୀ ପକେଇ ମିକ୍ସ କରିଦେଇଛି ଆଉ ଡାଇରେକ୍ଟ ତାୱାରେ ଢାଳିକି ତା ଉପରେ ମୁଁ ଏଇ ରୁଟିକି ଦେଉଛି। ଅଣ୍ଡା ଭଲସେ ହେଇଗଲା ପରେ ଆପଣଙ୍କୁ ଉପରୁ ବି ଦେଖାଯିବ ଅଣ୍ଡା ଭଲସେ ସିଝିଛି କି ନାହିଁ। ସିଝିଗଲା ପରେ ଉଲଟେଇକି ଲୋ ଫ୍ଲେମ୍ରେ ରଖିବା। ସେତେବେଳେ ରଖିକି ଆମେ ଯେଉଁ କରି ରଖିଥିବା ଷ୍ଟଫିଂ ମସଲାକୁ ଦେଇଦେବା। ମସଲା ଦେଇକି ତା ଉପରେ ମାୟୋନିସ୍ ଆଉ ଟମାଟୋ ସସ୍ ଦେଇଛି। ଆପଣମାନେ ଏହାକୁ ସ୍କିପ୍ ବି କରିପାରନ୍ତି। ଗାର୍ନିସିଂ ପାଇଁ ମୁଁ ଏଠି ପିଆଜ ଆଉ ଗାଜର ବି ୟୁଜ୍ କରିଛି। ଏଇଠି ଦେଖନ୍ତୁ, ଆମର ହୋମମେଡ୍ ରୋଲ୍ ବନିକି ରେଡ଼ି ହେଇସାରିଛି। ଆପଣମାନେ ବି ଏମିତି ବନେଇକି ଘରେ ଖାଆନ୍ତୁ, ଏ ବହୁତ ହେଲ୍ଦି ହେଇଥାଏ। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍